ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପନିରର ବିରିୟାନୀ, ଅତି ସହଜ ଉପାୟରେ ବନେଇବା। ତା ପାଇଁ ଘରେ ଥିବା ଜିନିଷ ଆମେ ତା ଦ୍ୱାରା ହିଁ ବନେଇବା। ଏଠି ମୁଁ ପିଆଜ, ଟମାଟୋ, ଧନିଆ ପତ୍ର, ଅଦା, ରସୁଣ ରଖିଛି, ପୋଦିନା ପତ୍ର କିଛି ରଖିଛି। ଅଦା ରସୁଣକୁ ମୁଁ ତା ଭିତରେ ବାଟିବି ବୋଲି ବାଟିକି ମସଲା ପ୍ରସ୍ତୁତ କରିବି। ଏଠି ଆମେ ପ୍ୟାନ୍ରେ କିଛି ତେଲ ଗରମ କରିବା। ସୋରିଷ ତେଲ ମୁଁ ଏଠି ନେଇଛି, ଆପଣ ଆପଣଙ୍କ ସୁବିଧା ଅନୁସାରେ ନେଇପାରିବେ। ତେଲ ଗରମ ହେଇସାରିଲା ପରେ ଏଠି ଆମେ କିଛି ଜିରା ପକାଇବା। ଜିରା ଫୁଟି ସାରିଲା ପରେ ଆମେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିବା ତା ଭିତରେ ଆଡ଼୍ କରିବା। ପିଆଜକୁ ଭଲ ଭାବେ ଗୋଳେଇ ଦେବା। ଆମେ କଭର୍ ଦେଇଦେବା। କିଛି ସମୟ ପରେ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ତା ଭିତରେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ସେ ତା ଭିତରେ ଆମେ ପକାଇକି ତାକୁ ଭଲ ଭାବେ ମିଶାଇ ନେବା। ପୁଣି କିଛି ସମୟ ଆମେ କଭର୍ ବନ୍ଦ କରିଦେବା। ପୁଣି ତା ଭିତରେ ମୁଁ ଏଠି ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା ବାଟିକି ରଖିଛି, ତା ଭିତରେ ମୁଁ ଏକୁ ଦେବି। ହେଇଗଲାଣି। ୟା ଭିତରେ ଆମେ ଦେବା କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ ବନ୍ଦ କରିଦେବା, ତା କଭର୍ ଦେଇଦେବା। ପୁଣି କିଛି ସମୟ ପରେ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଲାଗିଯିବ ତଳେ। ମୁଁ ଆଉ ଟିକେ ପାଣି ଦେଇଛି। ମୁଁ ଏଠି ଭାତକୁ ପ୍ରେସରରେ କରିଛି, ଆପଣମାନେ ଚାହିଁଲେ ବି ହାଣ୍ଡିରେ କରିପାରିବେ। ଆଉ ପନିରକୁ ଛୋଟ ଛୋଟ ପିସ୍ରେ, ମୁଁ ଟିକେ ବଡ଼ ପିସ୍ କରିକି କାଟିଛି, ଆପଣ ଚାହିଁଲେ ବି ଛୋଟ ପିସ୍ରେ କାଟିପାରିବେ। ଏଠି ଦେଖିବା, ୟା ଭିତରେ ମସଲା ହେଇଗଲାଣି। ୟା ଭିତରେ ଆମେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇଛେ। ପକାଇକି ମିଶାଇ ଦେବା। ପୁଣି ତଳେ ଲାଗି ନଯାଉ, ମସଲା ଯେମିତି ପୋଡ଼ି ନଯିବ, ତେଣୁ କରିକି ଆମେ ତା ଭିତରେ କିଛି ପାଣି ଦେବା। ଏଠି ଆପଣଙ୍କୁ ଲାଇଟ୍ର ଅସୁବିଧା ନିଶ୍ଚିନ୍ତ ହେଉଥିବ, କେତେବେଳେ କମ୍ କେତେବେଳେ ବେଶୀ ଦେଖାଯାଉଥିବ। ଆପଣମାନେ ପ୍ରସ୍ତୁତ କଲେ ଆପଣଙ୍କ ମସଲାର ରଙ୍ଗ ନିଶ୍ଚିନ୍ତ ରୂପେ ଭଲ ଆସିବ। ଏଠି ଯେହେତୁ ଲାଇଟ୍ର ଅସୁବିଧା ଅଛି, ଟିକେ ଭଲ ଦେଖାଯାଉନି। ଏଠି ମୁଁ କିଛି ବିରିୟାନୀ ମସଲା ମିଶାଇଛି। ମୁଁ 3 ଚାମଚ ବିରିୟାନୀର ମସଲା ମିଶାଇଛି। ଆପଣ କେଉଁ ମସଲା ବ୍ରାଣ୍ଡର ବି ୟୁଜ୍ କରିପାରିବେ ଆପଣ। ଆମେ କଭର୍ ଦେଇଦେବା। ପୁଣି କିଛି ସମୟ ପରେ ଚେକ୍ କରିବା, ମସଲା ପ୍ରସ୍ତୁତ ହେଇଗଲାଣି। ପୁଣି ୟା ଭିତରେ ମୁଁ କିଛି ପାଣି ଦେବି। ଯେତିକି ଗ୍ରେଭି ଆପଣ କରିବାକୁ ଚାହୁଁଛନ୍ତି, ଗୋଟେ ଲେୟର୍ କି 2 ଲେୟର୍ ଦେବାକୁ ଆପଣ ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଇସାରିଲା ପରେ କିଛି ସମୟ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ତାପରେ ଆମେ ପନିର ପକାଇବା। ପନିରକୁ ମୁଁ ଏଠି ଫ୍ରାଏ କରିନି, ଆପଣମାନେ ଚାହିଁଲେ ଫ୍ରାଏ କରିକି ନେଇପାରିବେ। ମୁଁ ଏଠି ପନିରକୁ ସେମିତି ପକାଇ ଦେଇଛି। ଆପଣ ଧୀରେ ଧୀରେ ତାକୁ ମିଶାଇବେ, ନଚେତ୍ ପନିର ଭାଙ୍ଗି ଯାଇପାରେ। ତା ଭିତରୁ କିଛି ସମୟ ଫୁଟିଗଲା ପରେ ମୁଁ କିଛି କାଢ଼ିକି ଗୋଟେ ବାଉଲରେ ରଖିଛି, କାହିଁକିନା ମୁଁ 2 ପରସ୍ତ କରିବି, ତେଣୁ କରିକି ମୁଁ କିଛି କାଢ଼ି ନେଇଛି ଏଠି। ଆପଣ ଚାହିଁଲେ ଗୋଟେ ପରସ୍ତ କରିକି ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଠି ରଖି ଦେଖନ୍ତୁ, ଏତିକି ଭାତ ହେଇଛି। ମୁଁ ଏଠି ସରୁ ଚାଉଳରେ ୟୁଜ୍ କରିଛି, ଯଦିଓ ଏଠି ବିରିୟାନୀ ଚାଉଳର ମୁଁ ବ୍ୟବହାର କରିନି, ତଥାପି ଆପଣମାନେ ଯଦି ବ୍ୟବହାର କରୁଛନ୍ତି ଅତି ସରୁ ଚାଉଳ, ତ ସେଇ ଖାଇବା ଚାଉଳ ବି ବ୍ୟବହାର କଲେ ହେବ। ପ୍ରଥମ ଲେୟାର ମୁଁ ଦେଇଦେଇଛି। ଯେତିକି ଆପଣ ଖାଇବେ ସେତିକି ଦେବେ। ତା ଉପରେ କିଛି ଯେଉଁ ପନିର ଆମେ ବାହାର କରିକି ରଖିଥିଲେ, ସେ ଗ୍ରେଭିକୁ ତା ଉପରେ ଆମେ ଦେବା। ତା ଉପରେ ଆପଣମାନେ ଆଉ କିଛି ଭାତ ଯେଉଁ ରଖିଛନ୍ତି, ତା ଉପରେ ଆପଣମାନେ ଦେବେ। ପୁଣି ଭଲ ଭାବରେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚାଉଳ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ମୋ ଅନୁସାରେ ଦେଇଛି, ଆପଣ ଆପଣଙ୍କ ସୁବିଧାରେ ଦେବେ। ତ ତା ଉପରେ ମୁଁ ରଖିଛି କାଟିକି ଧନିଆ ପତ୍ର, ପୋଦିନା ପତ୍ରକୁ ମୁଁ ଦେବି। ଅତି ସହଜ ଉପାୟରେ ହେଇଯାଇପାରିବ। ଆପଣ ଥରେ ଘରେ ବନାନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା। ଏଇ ଉପାୟରେ ବନାଯାଇପାରିବ। ତ ମୁଁ ଏଠି କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେଇଛି। ଆପଣମାନେ ପିଆଜକୁ ଫ୍ରାଏ କରିକି ମଧ୍ୟ ଦେଇପାରିବେ, ମୁଁ ଏଠି ଦେଇନି। ତ ତେଣୁ କରିକି ତା ଉପରେ ମୁଁ କିଛି ଘିଅ ଦେବି। ଆପଣ ଗୁଆ ଘିଅ ବ୍ୟବହାର କରିପାରନ୍ତି, ନଚେତ୍ କିଣା ଘିଅ ବି ବ୍ୟବହାର କରିପାରନ୍ତି। ମୁଁ ଏମିତି ସାଧାରଣ ଭାବରେ ଘୋଡ଼େଇ ଦେଇଛି। ମୁଁ ଆଉ କିଛି ଅଟାର କଭର୍ କି କିଛି ସିଲଭରର କଭର୍ ମୁଁ ଏଠି ଦେଇନି। 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି କଭର୍ ଦେଇ ଦିଅନ୍ତୁ। ପୁଣି 5 ମିନିଟ୍ ପରେ କଭର୍ ବାହାର କରିକି ଦେଖନ୍ତୁ, ବିରିୟାନୀ ପ୍ରସ୍ତୁତ ହେଇଗଲା। ଆପଣଙ୍କର ପନିର ବିରିୟାନୀ ବହୁତ ଟେଷ୍ଟି ହେଇଥାଏ। ଆପଣ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ୟାର ହୋଟେଲ ଭଳିଆ ବିଭିନ୍ନ କଲର୍ ଆସିଛି। ଆମେ ବିନା ଫୁଡ଼୍ କଲର୍ ଆଉ କେଶର ବ୍ୟବହାର କରିକି, କାହିଁକିନା ସମସ୍ତଙ୍କ ଘରେ କେଶର ନଥିବ। ଦେଖନ୍ତୁ, କେତେ ସୁନ୍ଦର yellow colour, red colour, white colour ଆସିଛି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ। ମୋତେ ତ ବହୁତ ଟେଷ୍ଟ ଲାଗେ। ଅତି ସହଜ ଉପାୟରେ ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୁଁ ଏମିତି ଆଗକୁ ବହୁତ ଭଲ ଭଲ ରେସିପି ଆପଣମାନଙ୍କୁ ଆଣିକି ଦେଖେଇବି, ଅତି ଯେଉଁଟା ସହଜ ଉପାୟରେ ବନେଇ ହେଉଥିବ।